ଆମ ସହିତ ସତ୍ୟଜିତ ବାବୁ ଅଛନ୍ତି। ସତ୍ୟଜିତ ବାବୁ, ଆପଣ କହୁଥିଲେ ଯେ ଗୋଟିଏ ପଟେ ଆପଣଙ୍କ ପାଖରେ ଯୁକ୍ତି ଅଛି ଯାହା ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିଛନ୍ତି, କିନ୍ତୁ ସରକାର ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯାହା ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ଡାକ୍ତରଙ୍କର କହିବା କଥା ଯେ ନିର୍ଦ୍ଦିଷ୍ଟ ଭାବରେ ଜିମ୍ରେ ହିଁ ସଂକ୍ରମଣ ବଢ଼ିବ, ଡାକ୍ତରଙ୍କର କହିବା କଥା ଏଇଆ, କିନ୍ତୁ ଆପଣ କହୁଛନ୍ତି ବଢ଼ିବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ପଚାରିବି, କାରଣ ଆମ ସହିତ ଡାକ୍ତର ଜଣେ ମଧ୍ୟ ଯୋଡ଼ି ହେବେ, ଯିଏ କହିବେ ଯେ ସଂକ୍ରମଣ ବଢ଼ିବାର କାରଣ ସବୁ କ'ଣ ରହିଛି ଏବଂ ଜିମ୍ରେ କାହିଁକି ବଢ଼ିବ। ଆପଣ ଏବେ ଆଉ ଥରେ କୁହନ୍ତୁ, ସେ ଡାକ୍ତର ମଧ୍ୟ ଯଦି ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ସୁବାସ ସାହୁ, ସେ ଶୁଣିପାରିବେ। ଆପଣ କୁହନ୍ତୁ। ଆଜ୍ଞା, ମୁଁ ଡକ୍ଟର ସହିତ ଡିଫେଣ୍ଡ କରିବାକୁ ଚାହୁଁଛି। ସିଏ ମତେ ପ୍ରମାଣ କରିକି ଦେଖାନ୍ତୁ ଗୋଟେ ନିର୍ଦ୍ଦିଷ୍ଟ, ମତେ ଆପଣ ମତେ ଆଇ ଡୋଣ୍ଟ ୱାଣ୍ଟ ଏନି ପେନ୍ ଆଣ୍ଡ ପେପର, ଆଇ ୱାଣ୍ଟ ଇନ୍ ଏ ମ୍ୟାନର ଅଫ୍ ମେଡିକାଲ ସାଇନ୍ସ। ମତେ ସେ ଦିଟା ଜିନିଷ ମୁଁ ଡକ୍ଟର ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଯେ ସେଲ୍ଫ ଇମ୍ୟୁନି ସିଷ୍ଟମ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ତିନିଟା ଜିନିଷ ପଚାରିବି ଆପଣଙ୍କ ଦ୍ୱାରା ଭାବୁଛି। ବର୍ତ୍ତମାନ ଯେ ଲକଡାଉନ ସେକେଣ୍ଡ କରୋନା ଭାଇରସ ହେଇଛି, ଯେ ଫାଟାଲ ଏତେ ହେଇଛି, ଯେତିକି ଏତିକି ଯେ ମୃତ୍ୟୁ ହଉଛି, ସେ ମୃତ୍ୟୁର କାରଣ କ'ଣ, ମୃତ୍ୟୁ ପଛର କାରଣ କ'ଣ? ପ୍ରଥମ ଜିନିଷ ଆଜ୍ଞା କହୁଛି, ଜିମ୍କୁ ଆଜିକାଲି ମଡର୍ନ ଜିମ୍କୁ ଗୋଟେ ଡାକ୍ତର ହିଁ ପ୍ରଥମେ ପ୍ରେସ୍କ୍ରାଇବ୍ କରନ୍ତି ଯେ ଆପଣଙ୍କ ଓବେସିଟି ବଢ଼ିଯାଇଛି, ଆପଣଙ୍କ ଡାଇବେଟିକ୍ ବଢ଼ିଯାଇଛି, ଆପଣଙ୍କ ଗାଇନିକ୍ ପ୍ରୋବ୍ଲେମ୍ ଅଛି, ଆପଣ ଯାଆନ୍ତୁ ଟିକେ ଜିମ୍ କରନ୍ତୁ। ଦ୍ୱିତୀୟ ଜିନିଷ ମୋର ସେକେଣ୍ଡ ଯୁକ୍ତି ରହିଲା, ଆପଣଙ୍କର ଭ୍ୟାକ୍ସିନେସନ ପରେ ଯଦି ନିଜର ସେଲ୍ଫ ଇମ୍ୟୁନି ସିଷ୍ଟମ ଡେଭଲପ୍ କରିବାର ଅଛି, ଆମ ପାଖରେ ସେକେଣ୍ଡ ଅଲ୍ଟରନେଟିଭଟା କ'ଣ? ଏଇଦର ଏନି ମେଡିସିନ ଖାଇଦେଲେ ଇମ୍ୟୁନିଟି ବଢ଼ିଯାଇପାରିବ କି? ତୃତୀୟ, ସଂକ୍ରମଣ ଯୋଉ ଆପଣ କହୁଛନ୍ତି, ମୁଁ ଗୋଟେ ଜିନିଷ ଭାରି କ୍ଲିୟର କରିବାକୁ ଚାହୁଁଛି। ଦେଖନ୍ତୁ, ସଂକ୍ରମଣ କୌଣସି ଜାଗାରେ ବି ହେଇପାରେ, ଆପଣ ମୋର ଘରେ ଥିଲେ ବି ସଂକ୍ରମଣ ହେଇପାରେ ହେଇପାରେ, ମୁଁ ମନା କରୁନି, ଯୁକ୍ତି ମୁଁ ଆର ଯୁକ୍ତି କରୁନି ଯେ ଜିମ୍ ଦ୍ୱାରା ହେଇପାରି ନ ହେଇପାରେ ବୋଲି, କିନ୍ତୁ ମୋର ଏଇ ଯୁକ୍ତି ରହୁଛି, ଜିମ୍ ଗୋଟେ ଡିସିପ୍ଲିନ ଏରିଆ। ଆପଣ ମୁଁ ଜାଣିନି ଆଜ୍ଞା, ଆପଣ ଯୋଉମାନେ ଜିମ୍ ବିଷୟରେ କିଛି ନେଗେଟିଭ କହୁଛନ୍ତି କି ଯୋଉମାନେ ନେଗେଟିଭ ଭାବୁଛନ୍ତି, ଥରେ ସେମାନେ ଜିମ୍ ଭିତରକୁ ଯାଇକିନା ଜିମ୍ର ପରିବେଶ ଭିତରେ ଯଦି ଦେଖିକି ଆସିପାରିବେ, ମୋ ସହିତ ସେମାନେ ସହମତି ନେବେ କି ଜିମ୍ ଦ୍ୱାରା ସଂକ୍ରମଣର ଚାନ୍ସେସଟା ବହୁତ। ଆପଣ ଆମ ସହିତ ରୁହନ୍ତୁ, ମୁଁ ଡକ୍ଟର ସୁବାସ ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଡକ୍ଟର ସୁବାସ ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସତ୍ୟଜିତ ବାବୁ, ଆପଣ ଲାଇନ୍ରେ ରୁହନ୍ତୁ। ଡକ୍ଟର ସୁବାସ ସାହୁ, ଯେଉଁ ତଥ୍ୟ ସରକାର କହୁଛନ୍ତି, ଏଇ ଆଠ ଦିନର ତଥ୍ୟ ମୋ ପାଖରେ ମଧ୍ୟ ସେ ତଥ୍ୟ ଅଛି, ମୁଁ ଗ୍ରାଫିକାଲି ଆପଣଙ୍କୁ ମଧ୍ୟ ଦେଖାଇ ପାରିବି ଯେ 1 ତାରିଖରୁ 8 ତାରିଖ ଭିତରେ ଯଦି ଆପଣ ଦେଖିବେ ପ୍ରତିଦିନ 3000, ପ୍ରଥମେ ଜୁଲାଇ 1ରେ 3087, ତାପରେ ଦିନ 3222, ତାପରେ 2917, ତାପରେ 2870। ଯଦିଓ ଆଜି 2542 ଅଛି, ତଥାପି ମୃତ୍ୟୁ ସଂଖ୍ୟା ବଢ଼ୁଛି ସୁବାସ ବାବୁ। ଏବଂ ସରକାରଙ୍କ ଯୁକ୍ତି ହେଉଛି ବା ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ହେଉଛି ଯେ ଜିମ୍, ମଞ୍ଚ ଏବଂ ପାର୍ଲର, ଇଏ 3ଟି ସ୍ଥାନରେ ଯେହେତୁ ସଂକ୍ରମଣ ବଢ଼ୁଛି, ସେଇଥିପାଇଁ ଆଉ କିଛି ଦିନ ଏହାକୁ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଚିତ୍ର ଆପଣ ଦେଖୁଛନ୍ତି, ଗ୍ରାଫିକାଲି ମୁଁ ଦେଖାଉଛି ପ୍ରତିଦିନର ଚିତ୍ର। ତ ଏଇଠି କେଉଁଠି ନା କେଉଁଠି ଏ ଆଶଙ୍କା କରାଯାଉଛି, ଯଦି ସବୁ ଖୋଲିଯିବ ତାହେଲେ ସଂକ୍ରମଣ ବଢ଼ିଯାଇପାରେ। ସୁବାସ ବାବୁ, ଆପଣ ଏବେ ଶୁଣିପାରୁଛନ୍ତି କି? ମୋର ଆପଣଙ୍କୁ ପ୍ରଶ୍ନ, ଆମ ସହିତ ଜିମ୍ ସଂଘର ଯିଏ ଅଛନ୍ତି ସଭାପତି ଅଛନ୍ତି, ସତ୍ୟଜିତ ବାବୁ ଅଛନ୍ତି, ସିଏ କହୁଛନ୍ତି ଯେ ଜିମ୍, ତାଙ୍କ ପାଖରେ ଯୁକ୍ତି ଅଛି ଯେ ଜିମ୍ ଖୋଲିଲେ ସଂକ୍ରମଣ ବଢ଼ିବ ନାହିଁ, କିନ୍ତୁ ସରକାରଙ୍କ ଯୁକ୍ତି ହେଉଛି ଜିମ୍, ମଞ୍ଚ ଆଉ ପାର୍ଲର, ଏ 3ଟି ଖୋଲିଲେ ସଂକ୍ରମଣ ବଢ଼ିପାରେ। ଆପଣ କେମିତି ଦେଖୁଛନ୍ତି ଏ ଯୁକ୍ତିକୁ? ନିଶ୍ଚିତ ଭାବେ ମୁଁ ଏଇ ମାଧ୍ୟମରେ ଜୀବନ ଜୀବିକାକୁ ବି ହରଉଛନ୍ତି, ମନା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ କ୍ୱେଶ୍ଚେନ୍ ଆସିଛି, ବର୍ତ୍ତମାନ ଏଇ ଯୋଉ ଥାର୍ଡ ୱେଭ୍ ଆସିବାର ଅଛି, ଆପଣ ନିଶ୍ଚିତ ଭାବେ ଆସିବ, ଆଜି ନହେଲେ କାଲିକି ଆସିବ। ମୋର କହିବା କଥା ଯେ ଏତେ ସକ୍ରିୟ ଯୋଉ ଜିମ୍ଟାକୁ ନ କରିକି ଯେକୌଣସି ମଲ୍ ହଉ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା, ଦେଖନ୍ତୁ ଏବେ ଯାହା ଥାର୍ଡ ୱେଭ୍ ଯୋଉ ଆଉଟସାଇଡ୍ ଇଣ୍ଡିଆରେ ଆସୁଛି, ସିଏ ଯୋଉ ଏବେ ଯେତିକି ଲୋକ ମରୁଛନ୍ତି, ତାର ହୁଏତ 2 ଗୁଣ କି 3 ଗୁଣ ଲୋକ ନିଶ୍ଚିତ ମୃତ୍ୟୁ ମୁଖରେ ପଡିବ। ଆଜ୍ଞା, ଏଥିରେ କୌଣସି ଥାର୍ଡ ୱେଭକୁ ଆଖି ଆଗରେ ରଖି ସରକାର ସତର୍କ ହଉଛନ୍ତି, ସେଇଥିପାଇଁ ଖୋଲୁନାହାନ୍ତି। ନିଶ୍ଚିତ କରିବା କଥା ବି ନୁହଁ, ଲୋକଙ୍କୁ ବି ଏ ଯୋଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ, ଏ ସବୁ ଯଦି ନ କରିବେ, ଯଦି କୌଣସି ଲୋକ କାହା ସାଙ୍ଗରେ 15 ମିନିଟ ଅଧଘଣ୍ଟା ନେଇବା ଯଦି ଖୋଲିକିରି କଥା ହବ, ନିଶ୍ଚିତ ଭାବେ ସେ ସଂକ୍ରମଣ ନିଶ୍ଚିତ ଭାବରେ। ସତ୍ୟଜିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ, ଯାହା କହୁଥିଲେ ଡାକ୍ତର ବାବୁ, ଯେ ସୁବାସ ବାବୁ ଯାହା କହୁଛନ୍ତି ଥାର୍ଡ ୱେଭକୁ ଆଖି ଆଗରେ ରଖି ସରକାର ସତର୍କ କରୁଛନ୍ତି, ଡାକ୍ତର ବାବୁ ମତେ ଡାକ୍ତର ବାବୁ ମୋ କ୍ୱେଶ୍ଚନ ଆନ୍ସର ଦେଲେ ନାହିଁ। ଡାକ୍ତର ବାବୁ ମତେ କୁହନ୍ତୁ ଯେ ବିନା ଜିମ୍ ଦ୍ୱାରା ସେମାନେ ତାଙ୍କର ଇମ୍ୟୁନିଟି ସିଷ୍ଟମ ଡେଭଲପ କରିପାରିବେ କି? ତାଙ୍କର ଆମର ବର୍ତ୍ତମାନ ଯୋଉ ଆପଣଙ୍କର ଭ୍ୟାକ୍ସିନେସନ ପରେ ଯଦି ସେଲ୍ଫ ଇମ୍ୟୁନିଟି ସିଷ୍ଟମ ହେଇପାରିବ, ଶୁଣିପାରୁଛନ୍ତି ସୁବାସ ବାବୁ, ଆପଣ ସଂକ୍ଷେପରେ ଉତ୍ତର ରଖନ୍ତୁ ସୁବାସ ବାବୁ। ଆଜ୍ଞା,
କୁହନ୍ତୁ ଜିମ୍ ଜିମ୍ ହଉ କି ଏକ୍ସରସାଇଜ ହଉ, ଯୋଉଟା କି ସକ୍ରିୟ ଏକ୍ସରସାଇଜ, ଯୋଉଟା କି ମାନେ ଦୁଇ ପ୍ରକାର ଏକ୍ସରସାଇଜ ଅଛି, ଯୋଉଟା କି ପ୍ରାଣାୟମ ହଉ, ଅନୁଲୋମ ହଉ, ଏ ଯୋଉ ଜିନିଷ ଗୁଡାକ ବ୍ରେନ କୁ ଯୋଉଟା ଗୁଡାକ ଇମ୍ୟୁନିଟି ବଢାଇବ କିମ୍ବା ରେସ୍ପିରେସନ ଟାକୁ ଆପଣଙ୍କର ଭଲ କରିବ, କିନ୍ତୁ କୌଣସି ଜାଗାରେ ଜିମ୍ରେ ଇମ୍ୟୁନିଟି ବଢାଇବ, ଆଜ୍ଞା ଇମ୍ୟୁନିଟି ବଢାଇବ ସକ୍ରିୟ, ସେଟା ହଉଛି ସକ୍ରିୟ ଏକ୍ସରସାଇଜ। ଉତ୍ତର ପାଇଗଲେ ବୋଧ ହୁଏ ସତ୍ୟ ବାବୁ, ସମୟ ସରି ଆସୁଛି, ଆମେ କାର୍ଯ୍ୟକ୍ରମକୁ ସାରିବା, ଯଦି ସମୟ ଥାନ୍ତା ବୋଧ ହୁଏ ଆମେ ଡିବେଟକୁ ଆଗକୁ ନେଇଥାନ୍ତେ, ଯେହେତୁ ଡାକ୍ତର ବାବୁ ଥିଲେ ଆପଣ ମଧ୍ୟ କହୁଛନ୍ତି ଆପଣଙ୍କ ପାଖରେ ଯୁକ୍ତି ଅଛି, କିନ୍ତୁ ଯେହେତୁ ସମୟ ସରିଛି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ସାମିଲ ହୋଇଥିଲେ। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେହେତୁ ଥାର୍ଡ ୱେଭ୍କୁ ଆଖି ଆଗରେ ରଖି ସରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ଏବଂ ଅନ୍ୟପଟେ ଜୀବିକା ରହିଛି, ଗୋଟିଏ ପଟେ ଜୀବନ ଏବଂ ଅନ୍ୟପଟେ ଜୀବିକା, ଏଇଠି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ବଢ଼ୁଛି ଯେ ସରକାର ଏହାକୁ ଖୋଲିବେ ନା ଖୋଲିବେ ନାହିଁ। ଗୋଟିଏ ପଟେ କଳାକାରଙ୍କ ଜୀବନ ଜୀବିକା ରହିଛି, ମଞ୍ଚ ରହିଛି, ପାର୍ଲର ରହିଛି, ଏବଂ ଯାହା ମୁଁ ତଥ୍ୟ ଦେଉଥିଲି ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଏଇ ଜୁଲାଇ ମାସରେ 22,500 ଲୋକ ସଂକ୍ରମିତ ହୋଇଛନ୍ତି, 397 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏପରି ସ୍ଥିତିରେ ସରକାର ଏସବୁ ଖୋଲିବେ ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।